ମାଲକାନଗିରି ବିଚ୍ଛିନ୍ନାଞ୍ଚଳବାସୀଙ୍କ ପାଇଁ ଖୁସି ଖବର। ସ୍ୱାଧୀନତାର 73 ବର୍ଷ ପରେ ବିକାଶର ସ୍ୱାଦ ଚାଖିଲେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ବିଚ୍ଛିନ୍ନାଞ୍ଚଳବାସୀ। ମାଓ ପ୍ରଭାବିତ ଦୁର୍ଗମ ଅଞ୍ଚଳର ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ବିଚ୍ଛିନ୍ନାଞ୍ଚଳବାସୀଙ୍କୁ ମିଳିଲା 108 ୱାଟର ଆମ୍ବୁଲାନ୍ସ। ଦୀର୍ଘ 6 ଦଶନ୍ଧି ଅପେକ୍ଷାର ଅନ୍ତ ହେଲା। ଶେଷରେ ବିଚ୍ଛିନ୍ନାଞ୍ଚଳବାସୀଙ୍କ ଦୁଃଖ ଶୁଣିଲେ ସରକାର। ମାଓ ପ୍ରଭାବିତ ଦୁର୍ଗମ ଅଞ୍ଚଳର ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ବିଚ୍ଛିନ୍ନାଞ୍ଚଳବାସୀଙ୍କୁ ମିଳିଲା 108 ୱାଟର ଆମ୍ବୁଲାନ୍ସ। ଏହି ଉନ୍ନତମାନର ୱାଟର ଆମ୍ବୁଲାନ୍ସରେ ରୋଗୀଙ୍କ ସେବା ପାଇଁ ନର୍ସ ଫାର୍ମାସିଷ୍ଟ ରହିବେ। ତା ସହିତ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ବେଡ୍, ମେଡିସିନ୍ ସହ ପାନୀୟ ଜଳ ଓ ଖାଇବାର ମଧ୍ୟ ବ୍ୟବସ୍ଥା ରହିଛି। ପ୍ରଥମ କରି ବିଚ୍ଛିନ୍ନାଞ୍ଚଳକୁ 108 ୱାଟର ଆମ୍ବୁଲାନ୍ସ ସୁବିଧା ମିଳିବା ପରେ ଜଳ ଘେରରେ ରହିଥିବା ଆଦିବାସୀଙ୍କ ମୁହଁରେ ହସ ଫୁଟିଛି। ଏମିତି ଭୋଟ ଡଙ୍ଗା ଥିଲା, ତାପରେ ଏମିତି ଜଳ ଦ୍ୱାରା ସେ ମାଛ ଡଙ୍ଗା ବି ଥିଲା, ସେଇଟା ମାନେ ଯାହା ପାଇଁ ପେସେଣ୍ଟ ନିଆସ କରିଦେଲୁ। ଏବେ ତ ଆମ୍ବୁଲାନ୍ସ ଆସିକରି ରହିଗଲାଣି ପିଲବାରେ। ଆମେ ଯେତେବେଳେ ଜର୍ଦୁକା ହେଲେ ବି ଆମ୍ବୁଲାନ୍ସକୁ ଫୋନ୍ କଲେ ପଳାଇ ଆସୁଛି। ସରକାର ସହାୟତା କିଛି ନଥିଲା, ପାୱାର ବୋଟ୍ ଅଛି କିନ୍ତୁ ଆସିବା ପାଇଁ ବହୁତ ଅସୁବିଧା ହେଉଥିଲା। ତେବେ ଏବେ ଆମ୍ବୁଲାନ୍ସ ଆସିଛି, 3 ଆମ୍ବୁଲାନ୍ସ ବର୍ତ୍ତମାନ ପିଲବାଇରେ ଅଛି। ମାନଙ୍କର ବିଚ୍ଛିନ୍ନ ଅଞ୍ଚଳ 9 ଜିବି ପାଇଁ ବହୁତ ଉନ୍ନତ ହେବ। ପ୍ରତିଦିନ ଏହି ୱାଟର ଆମ୍ବୁଲାନ୍ସ ଚିତ୍ରକୋଣ୍ଡା ସ୍ପିଲୱେ ଲଞ୍ଚ ଘାଟରୁ ବାହାରି ବିଚ୍ଛିନ୍ନାଞ୍ଚଳର ଯନ୍ତ୍ରୀ, ଯୋଡ଼ାମ୍ବ, ଅଣ୍ଡ୍ରାପାଲି, ପଣସପୁଟ, ଗାଜଲ ମାମୁଡ଼ି ପଞ୍ଚାୟତର ସମସ୍ତ ଗାଁକୁ ଯିବ। ସେଠାରେ ଥିବା ଗର୍ଭବତୀ ମହିଳାଙ୍କଠାରୁ ଆରମ୍ଭ କରି ଅନ୍ୟାନ୍ୟ ରୋଗୀଙ୍କୁ ଲଞ୍ଚ ଘାଟ ପର୍ଯ୍ୟନ୍ତ ଆଣିବ। ପରେ ସେଠାରୁ ଅନ୍ୟ ଆମ୍ବୁଲାନ୍ସ ଯୋଗେ ଚିତ୍ରକୋଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଆବଶ୍ୟକ ହେଲେ ମାଲକାନଗିରି ସଦର ଚିକିତ୍ସାଳୟକୁ ଅଣାଯିବ। ରିଜର୍ଭୟର ଡାହାଣ ପଟେ ଯେଉଁ ଗାଁ ଗୁଡ଼ାକ ଅଛି ପାଖାପାଖି 10 ଗାଁ, ହଁ, ତ ସେଇ 10 ଗାଁର ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଠିକ୍ ହିସାବରେ ସୁଚାରୁ ରୂପେ ପହଞ୍ଚି ପାରିବ। ସେଠି ଯଦି ପେସେଣ୍ଟ କିଛି ଯଦି ସିରିୟସ୍ ହେବେ ତାହେଲେ ସେମାନେ ନିକଟସ୍ଥ ଚିତ୍ରକୋଣ୍ଡାକୁ ଆସିପାରିବେ। ସେଇଥିପାଇଁ ଆମର 108 ଆମ୍ବୁଲାନ୍ସ ବୋର୍ଡ ଏନେ ଗଭର୍ଣ୍ଣମେଣ୍ଟ ୱାଟର ଆମ୍ବୁଲାନ୍ସ କାର୍ଯ୍ୟକାରୀ ହେଲେ ଉପକୃତ ହେବେ 5 ପଞ୍ଚାୟତର ହଜାର ହଜାର ଲୋକ। ଡେରିରେ ହେଲେ ବି ମାଲକାନଗିରି ଜିଲ୍ଲାର ଅନ୍ଧାରୀ ଇଲାକାରେ ପଡ଼ିଛି ସରକାରଙ୍କ ନଜର, ଯାହା ମୁଖ୍ୟ ସ୍ରୋତରୁ ଦୂରରେ ରହିଯାଇଥିବା ଆଦିବାସୀଙ୍କ ଉନ୍ନତିରେ ସହାୟକ ହେବ ନିଶ୍ଚୟ। ଚିତ୍ରକୋଣ୍ଡାରୁ ଦେବୀ ମାଇତି, ନ୍ୟୁଜ୍ 7।